नमस्कार, जय श्री राम आपण समस्तଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ 10 days ଚ୍ୟାଲେଞ୍ଜର ଡେ 7 ଆସି ପହଞ୍ଚିଛେ। ମୁଁ ଡେ 7 ଲର୍ଡ଼ ବିଷ୍ଣୁଙ୍କର ସପ୍ତମ ଅବତାର ଶ୍ରୀରାମ ଅବତାରର ଏଠି ବନେଇବାକୁ ଯାଉଛି ଏବଂ ଭିଡ଼ିଓଟି ଭଲ ଲାଗିଲେ ତାହାକୁ ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।